ଚର୍ଚ୍ଚାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ଭିତରେ ଥିବା ଜ୍ଞାନକୁ ବାଣ୍ଟିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜର ପ୍ରଶାସନିକ ଓ ରାଜନୈତିକ ବିଦ୍ୟାକୁ ବିଦ୍ୟାର୍ଥୀଙ୍କୁ ବାଣ୍ଟିଲେ ମ୍ୟାଡାମ ଅପରାଜିତା। ଦିନେ ଶିକ୍ଷା ବିଭାଗର ସଚିବ ଥିଲେ ଅପରାଜିତା ଷଡ଼ଙ୍ଗୀ, ଆଉ ସାଂସଦ ହେବା ପରେ ପ୍ରଥମ ଥର ପାଇଁ ସ୍କୁଲ ଯାଇ ପିଲାଙ୍କୁ ଇରାଜୀ ପଢ଼ାଇଲେ ଅପରାଜିତା। ଶିକ୍ଷକ ନ ହୋଇ ଜଣେ ଶିକ୍ଷକ ପରି ହାତରେ ବହି ଧରି ପିଲାଙ୍କୁ ପାଠ ପଢ଼ାଉଛନ୍ତି ସାଂସଦ। ସାଂସଦ ପଦରେ ଥାଇ ବି ପିଲାଙ୍କ ସହ ସାମିଲ ହୋଇ ବ୍ଲାକବୋର୍ଡରେ ପିଲାଙ୍କୁ ପାଠ ବୁଝାଉଛନ୍ତି ମ୍ୟାଡାମ ଅପରାଜିତା। ଏହା ଦର୍ଶାଇ ଦେଉଛି ଯେ ଅପରାଜିତାଙ୍କ ଶିକ୍ଷା ପ୍ରତି ଥିବା ଆଗ୍ରହ ଓ ଉତ୍ସାହ କେତେ। ଗୋଟେ କ୍ଲାସକୁ ଜଣେ ଶିକ୍ଷକ 45 ମିନିଟ୍ ସମୟ ନେଉଥିବା ବେଳେ ମ୍ୟାଡାମ ଅପରାଜିତା 1 ଘଣ୍ଟାରୁ ବି ଅଧିକ ସମୟ ପାଠ ପଢ଼ାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଖଣ୍ଡଗିରି ସ୍ଥିତ ସ୍ୱାମୀ ଶିବାନନ୍ଦ ବାଳକ ଉଚ୍ଚ ବିଦ୍ୟାଳୟର ଛାତ୍ରଙ୍କୁ ଇରାଜୀ ପାଠ ପଢ଼ାଉଛନ୍ତି ସାଂସଦ ଅପରାଜିତା। ଦ୍ୱାଦଶ ଶ୍ରେଣୀର ଇରାଜୀ ପୁସ୍ତକର ପ୍ରଥମ ବିଷୟ ଦ ଲାଷ୍ଟ ଲେସନ୍କୁ ଅପରାଜିତା ବ୍ଲାକବୋର୍ଡରେ ପିଲାଙ୍କୁ ବୁଝାଇ ପାଠ ପଢ଼ାଉଛନ୍ତି। ସେପଟେ ଛାତ୍ରମାନେ ପ୍ରଥମ ଥର ପାଇଁ ସାଂସଦଙ୍କ ପାଖରୁ ଶିକ୍ଷା ଗ୍ରହଣ କରି ବେଶ୍ ଉତ୍ସାହ ଥିବା ଦେଖିବାକୁ ମିଳୁଛି। ତେବେ ସବୁଠୁ ବଡ଼ କଥା ହେଉଛି, ରାଜନୀତି କ୍ୟାରିୟରରେ ଏତେ ବ୍ୟସ୍ତ ଥାଇ ମଧ୍ୟ ସମୟ ବାହାର କରି ପିଲାଙ୍କୁ 1 ଘଣ୍ଟାରୁ ଅଧିକ ସମୟ ପାଠ ପଢ଼ାଇଛନ୍ତି ସାଂସଦ ଅପରାଜିତା। ଅପରାଜିତା ଶିକ୍ଷା ବିଭାଗର ସଚିବ ଥିବାବେଳେ ଶିକ୍ଷା କ୍ଷେତ୍ରକୁ ବେଶ୍ ଗୁରୁତ୍ୱ ଦେଉଥିଲେ, ଯାହା ଆଜି ପରିଲକ୍ଷିତ ହେଉଛି। ଶିକ୍ଷା ଦାୟିତ୍ୱ ତୁଲାଉଥିବା ବେଳେ ଶିକ୍ଷା କ୍ଷେତ୍ରରେ ଅନେକ ଉନ୍ନତି ଆଣିଥିଲେ ମ୍ୟାଡାମ ଅପରାଜିତା। ପିଲା କେମିତି ଠିକ୍ ସମୟରେ ସ୍କୁଲକୁ ଆସିବେ, ଶିକ୍ଷକମାନେ କିପରି ଶିକ୍ଷାଦାନ କରିବେ, କ'ଣ କଲେ ଶିକ୍ଷା କ୍ଷେତ୍ରରେ ପିଲାମାନେ ଉନ୍ନତି କରିପାରିବେ ଏବଂ ସ୍କୁଲକୁ ଦଣ୍ଡମୁକ୍ତ କରିବାରେ ମ୍ୟାଡାମ ଲାଗି ପଡ଼ିଥିଲେ। ସଦାସର୍ବଦା ପିଲାଙ୍କ ଉନ୍ନତି କଥା ଚିନ୍ତା କରୁଥିଲେ ସାଂସଦ ଅପରାଜିତା। ଏବେ ମ୍ୟାଡାମଙ୍କ ପାଠ ପଢ଼ାଇବା ଚିତ୍ର ସାମ୍ନାକୁ ଆସିବା ପରେ ସେତେବେଳର କାର୍ଯ୍ୟକୁ ପୁଣି ଥରେ ମନେ ପକାଇ ଦେଉଛି। ମ୍ୟାଡାମଙ୍କ ଏଭଳି କାର୍ଯ୍ୟ ପାଇଁ ଏବେ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।